ଗୋଟିଏ ବିଲୁଆ ଏକ ବଗକୁ ତା ପାଟିରେ ମାଛ ଧରି ଆକାଶରେ ଉଡୁଥିବାର ଦେଖିଲା। ବିଲୁଆଟି ଭାରି ଭୋକିଲା ଥିଲା। ମାଛଟିକୁ ଦେଖିକି ତାର ଭୋକ ବଢ଼ିଗଲା। ଆଉ ମନେ ମନେ ବଗର ସେ ମାଛ କେମିତି ଖାଇବ ବୋଲି ଯୋଜନା କଲା। ବଗ ଭାଇ, ମୋତେ କିଛି ମାଛ ଖାଇବାକୁ ଦିଅ, ମୁଁ ଖାଇବି, ବହୁତ ଭୋକିଲା ଅଛି। ହେଲେ ବଗ ମୁଣ୍ଡକୁ ହଲାଇ ମନା କରି ଦେଇଥିଲା। କାରଣ ବଗ ଜାଣିଥିଲା ବିଲୁଆ କେତେ ଚତୁର। ତେଣୁ ବଗ ଶାନ୍ତ ରହିଲା। ଚତୁର ବିଲୁଆ ଏକ ବୁଦ୍ଧି ଲଗେଇଲା। ବଗ ଭାଇ, ତୁମର କେତେ ସୁନ୍ଦର ଚମକପୂର୍ଣ୍ଣ ଧଳା ରଙ୍ଗ, ଆଉ ଏଇଟା ଆପଣଙ୍କୁ ବହୁତ ସୁନ୍ଦର କରିଦେଉଛି। ବଗ ଆଶ୍ଚର୍ଯ୍ୟ ହୋଇଗଲା। ଏବଂ ତୁମର କି ଅଦ୍ଭୁତ ସ୍ୱର ଅଛି। ଏମିତି ବହୁତ କଥା କହି ବଗକୁ ଆନନ୍ଦିତ କରିଦେଲା। ତାପରେ ସେ ବଗକୁ ଏକ ଗୀତ ଗାଇବାକୁ କହିଲା। ବଗ ଆଉ ନା କହିପାରିଲା ନାହିଁ। ବଗର ଛାତି ଗର୍ବରେ ଫୁଲିଗଲା ଏବଂ ସେ ଗାଇବାକୁ ମଧ୍ୟ ପ୍ରସ୍ତୁତ ହୋଇଗଲା। ଏବେ ବଗ ଏକ ଗୀତ ବିଷୟରେ ଭାବି ଗୀତ ଗାଇବାକୁ ପାଟି ଖୋଲିଲା। ଏବଂ ଏହି ସମୟରେ ତାର ପାଟିରେ ଧରିଥିବା ମାଛ ତଳକୁ ପଡ଼ିଗଲା। ତଳେ ଚାହିଁ ରହିଥିବା ଭୋକିଲା ଚତୁର ବିଲୁଆ ମାଛଟିକୁ ଧରି ଜଙ୍ଗଲ ଭିତରକୁ ଦୌଡ଼ି ପଳେଇଗଲା। ଆଉ ବୋକା ହୋଇ ବଗ ବିଲୁଆକୁ ଅନେଇ ରହିଲା।